आज कार्यक्रम आपण आसी सहयोग कले बहुत बढ़िया लगला आज जनवरी 26 से परिप्रेक्षी कौन कहे जो आयोजक भाई रब वेलकम टू माइकल लाइव मोर एटा गां पडिया एटा मो गां पडिया मो एटी पढुतली मोर टीम आज टूर्नामेंट करुची भाईचारा सहित आज टूर्नामेंट लास्ट दिन किंतु सुंदर सहित माने खेला करछंती परिप्रेक्षी रे बायद्रबू जड़े कार्यरत गवर्नमेंट रो फिर भी ए जो कार्यक्रम करछंती जड़े महानाथ कहजिवो बापा का फोटो रखछंती कोन कहजिवो सुंदर देखंदु ए गोटे पाइसाही बलहदुरपुर पंचायत कैमरा बलहदुरपुर पंचायत रो से बाया मु जे बायधर निसंग जे से गोटे सुंदर लोक आज टूर्नामेंट करी ମାନଙ୍କୁ ମିଳେଇକି ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଏଇଟା ଗୋଟେ ଭଲ ବାର୍ତ୍ତା ଦେଉଛି ପରିବେଶକୁ ତ ଅଲିମ୍ପିକ୍ ମାଇକେଲ ପୁଣି ଥରେ ଏଠି ଘର ଟିମ୍ ହେଲେ ମଧ୍ୟ ମାଇକେଲ ଆସିଛନ୍ତି ନିଜର ପରିବାର ଭଳି ଏଠି ଏନକରେଜ କରୁଛନ୍ତି କ'ଣ କହିବେ ଯିବା ନାଇଁ ତମର ମାଇକେଲ ଭାଇ ତମେ ସଦାବେଳେ ଭଲ କର ଆଜି ଭଲ କରୁଛ ଫେରିବି ତ ଆମ ସହ ଦାଦା ଆସନ୍ତା ଦାଦା କ'ଣ କହିବେ ଯେଉଁ ମୁହୂର୍ତ୍ତ ଭାବନା ଆପଣ ଆସିକି ଏଠି ଥିଲେ କାର୍ଯ୍ୟରତ କରୁଥିଲେ ଏବଂ ବହୁତ ବହୁତ ବଢ଼ିଆ ଲାଗିଲା ଯେଉଁ ଯେତିକି ସମୟ ଆସିଲେ କ'ଣ ନିଜ ଗାଁ ପିଲା ନିଜକୁ ଆଜି ତୋଫା ଦେଲେନି ବଢ଼ିଆ ଖେଳ ହେଉଛି ଆମ ଧନ୍ୟବାଦ ଆମ ଖେଳାଳିମାନଙ୍କୁ ଧନ୍ୟବାଦ ଆମ ବାଲିପାଡ଼ା ପାଇ ସେ ବଳ ପଞ୍ଚାୟତର ଖେଳାଳିମାନଙ୍କୁ ଧନ୍ୟବାଦ ତ ପରିପ୍ରେକ୍ଷ କହିଲେ ଯେଉଁ ଆଜି ଯେଉଁ ଗେଷ୍ଟ ସାର୍ ଯେଉଁ ତୋଫା ଦେଲେ ଖେଳର ଅଧାରେ ଗୋଟେ ନିଆରା ଅନୁଭୂତି ଥିଲା କି ନାହିଁ ସାର୍ ହଁ ବଢ଼ିଆ ଥିଲା ଖେଳର ଅନୁଭୂତି ତ ଟିକେ ପୂର୍ବରୁ କହିଲ ପୁଅ ତୁ ଘରକୁ ପଳା କାହିଁକି କହୁଥିଲ କହିଦେଲି ପୁଅ ଆମର ଭୋଜି ଖାଇଯିବାକୁ ବାହାରିଥିଲ ତେଣୁ ମୁଁ କହିଲି ଭୋଜି ଖାଇକି ଆସିବ ଭୋଜି ଖାଇଯିବା କହିଲି ଭୋଜି ଖାଇକି ଆସିଲୁ ଧନ୍ୟବାଦ ଆଉ ଖୁସି ଲାଗିଲା ତ ଆଜି ଏଇ ପରିପ୍ରେକ୍ଷୀରେ ଯେଉଁ ଜାନୁଆରୀ 26 ଏଇଟା ଗୋଟେ ନିଆରା ଭାଇଚାରା କୁହାଯିବ ନା ଯିବ ବୋଲି ନାଇଁ ନିଆଚାରା ଭାଇଚାରା କୁହାଯିବ ନା ଭାଇଚାରା କୁହାଯିବ ଧନ୍ୟବାଦ ମାଇକେଲ ପୁଣି ଏଣ୍ଟ୍ରି ଅଛନ୍ତି କ'ଣ କହିବେ ମାଇକେଲଙ୍କୁ ଧନ୍ୟବାଦ ଧନ୍ୟବାଦ ଆପଣ ସିଧାସଳଖ ଫାଷ୍ଟ ଭିଜୁଆଲ୍ ଦେଖୁଥିଲେ ଏବଂ ଇଏ ହେଉଛି ଚୋପା ମୁଁ ଆସୁଛି ଟିକେ ସାର୍ଙ୍କର ଭୋଜି ଖାଇକି କହିଲି ସସ୍ପେନ୍ସ ଏ ଯେଉଁ ଖେଳକୁ ମୋର ଅଛନ୍ତି ଧନ୍ୟବାଦ ଦେବି ଆଉ ମୁଁ ଆସୁଛି ଟିକେ ୱେଲ୍ ଦ ମାଇକେଲ ଲାଇଭ୍ ଜୟ ଜଗନ୍ନାଥ